এটা ভালো হইছি এটা টিকে পিঙ্ক রইতলে ভালো হইতান্তা ধরা পড়তান্তা ପିଙ୍କ ର ସେଇଟା ମିଳିବ ନାହିଁ ଏଠି ନା ତଇଲ ତଇଲ ପାରସ୍ୱ ହେଇଗଲା ଏଇଟା ପାରି ଦବା ଏଇଟା ଘୋଡି ହେଇଛି କି ମନ ଯିବ ନା ଆଉ କଣ ଦରକାର ଗୋଟେ ସୋରିଷ ତେଲ ଅଛି ସୋରିଷ ତେଲ ଅଛି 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 ଏଇ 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 ମିତା ପଟି କିଣୁଛନ୍ତି ମାଣ୍ଡି କିଣୁଛନ୍ତି ସେଥିରେ ବେଡସିଟ୍ କିଣା ହଉଛି ପୁଣି ଲାଷ୍ଟକୁ ତେଲ ବି ମାଗୁଛନ୍ତି କଣ ଭାବିଛନ୍ତି ଓଡିଶା ଲୋକ କଲିକତା ଆରେ ହେ ତମକୁ କହୁନି ଏ ଲୋକ ସାଙ୍ଗରେ ମୂଳରୁ ଆସିବାର ନଥିଲା ଆରେ କୁଆଡେ ଯାଉଛ ଏଇ ଆରେ ଶୁଣ ଆରେ ପଟିଟା ଆମେ ପାରିକି ଶୋଇବୁ ତମକୁ କେତେବେଳେ ମୁଁ ଶୋଇବାକୁ କହିବି ମାଣ୍ଡି ଫାଣ୍ଡି ଆମର ଦରକାର ସୋରିଷ ତେଲ ତମେ କାହିଁ ଖରା ହଉଛ ଆଳୁ ଭଜା ହବ ମତେ ଅପେକ୍ଷା କରିଛନ୍ତି ଗଲେ ମୁଁ ବା ତମକୁ ଭଲ ପାଉଛି ଏବେଠୁ ପଟି କିଣା କଣ ଦରକାର ବାହାହେଲା ପରେ ତମର ମୋ କଥା ପଡି ଦବ ପିତା ଏ ସସ୍ମିତା ବନସ୍ମିତା ବିଦ୍ୟୁସ୍ମିତା ଏ ରାନୀ ପଟା ଆରେ ମୋ କଥା ଟିକେ ଶୁଣ ଏଇ କାହିଁ ତମେ ଖରା ହଉଛ ଅନିଲ ମୁଁ ତମକୁ କହିନଥାନ୍ତି ଖାଲି ସେତିକି ନିଜର ନିଜର ଡାକିଲେ